ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଖୁସି ମ୍ୟାମ୍ ସ୍ୱାଗତ କରୁଛି ଆମ ସୁମନ୍ତ ଏଜୁକେସନକୁ। ତ ପିଲାମାନେ ଦେଖ, ସମସ୍ତଙ୍କ ପାଇଁକି ମାଟ୍ରିକ ପରୀକ୍ଷାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଫାଇନାଲି ଆସିଯାଇଛି ବୋର୍ଡ଼ ଏକ୍ଜାମକୁ ନେଇକି। ତ କ'ଣ ରହିଛି ନ୍ୟୁ ଅପଡ଼େଟ୍, ଭିଡ଼ିଓରେ କମ୍ପ୍ଲିଟଲି ଡିସ୍କସନ୍ କରିବି। ସୋ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ପେ ସେଟ୍ କରିଦିଅ। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ଜଏନ୍ ହେଇଯାଅ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ। ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିନିଅ, ଏଇଟା ରହିଛି ଅପଡ଼େଟ୍। ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ 20ରୁ ଆରମ୍ଭ ହେବ। ଏହାର ପରିଚାଳନା ପାଇଁକି ସେଣ୍ଟର ସୁପରିନଟେଣ୍ଡେଣ୍ଟଙ୍କ ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରୀକ୍ଷା ପରିଚାଳନାରେ କୌଣସି ପ୍ରକାର ତ୍ରୁଟିକୁ ବରଦାସ୍ତ କରାଯିବ ନାହିଁ। ନେକ୍ସଟ ଆମର କ'ଣ କହିଛି ନା, ସେଥିପାଇଁକି ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବେ ସବୁକିଛି କ'ଣ ହେଇଛି ନା ଉଲ୍ଲେଖ କରାଯାଇଛି। ନେକ୍ସଟ, ବୋର୍ଡ଼ ସଭାପତି ଶ୍ରୀକାନ୍ତ ଦ୍ୱାରକାଙ୍କ ଦ୍ୱାରା ଜାରି ନିର୍ଦ୍ଦେଶ ମୁତାବକ ପରୀକ୍ଷା ହଲ୍ରେ ମୋବାଇଲ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। କେବଳ ସୁପରିନଟେଣ୍ଡେଣ୍ଟ ହିଁ ମୋବାଇଲ ରଖିପାରିବେ। ଏହା ଜରୁରୀ ସ୍ଥିତିରେ ବ୍ୟବହାର କରିବେ। ନେକ୍ସଟ, ପରୀକ୍ଷାବେକ୍ଷକଙ୍କ ପାଇଁକି ଉପସ୍ଥିତରେ କେବଳ ସେଣ୍ଟର ସୁପରିନଟେଣ୍ଡେଣ୍ଟ କିମ୍ବା ଡେପୁଟି ସେଣ୍ଟର ସୁପରିନଟେଣ୍ଡେଣ୍ଟ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ପ୍ୟାକେଟ୍ ଗ୍ରହଣ କରିବେ। ପରୀକ୍ଷା କେନ୍ଦ୍ରର ପରୀକ୍ଷାର୍ଥୀଙ୍କୁ ଅନୁପାତ ଅନୁସାରେ ପ୍ରଶ୍ନପତ୍ର ଯେଭଳିକି ଗ୍ରହଣ କରାଯିବ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ନେକ୍ସଟ ଆମର କ'ଣ କହିଛି ପିଲେ ନା, ପ୍ରଶ୍ନ ରୁମ୍ ପାଇଁକି ପ୍ରଶ୍ନପତ୍ର ରଖିବା କ'ଣ କରାଯାଇଛି ନା ସମୟରେ ସତର୍କ ରହିବାକୁ ନିର୍ଦ୍ଦେଶର ଉଲ୍ଲେଖ କରାଯାଇଛି। ଯଦି ପ୍ରଶ୍ନପତ୍ର କମ୍, ଅଧିକ କିମ୍ବା ଭୁଲ ଥାଏ, ତୁରନ୍ତ ସେ ସମ୍ପର୍କରେ ସିକ୍ରେଟ୍ ଷ୍ଟଲ୍ ଡେପୁଟି କ'ଣ କରିବେ ପିଲେ ନା ସେକ୍ରେଟାରୀ ପାଇଁକି ଦେବାମତ କରିବେ। ନେକ୍ସଟ ଆମର ଦେଇଛି, ଯଦି ପ୍ରଶ୍ନପତ୍ରରେ ଅତିରିକ୍ତ ପ୍ୟାକେଟ୍ ଆସେ, ତୁରନ୍ତ ତାକୁ ସେଣ୍ଟର ସୁପରିନଟେଣ୍ଡେଣ୍ଟ ସୁରକ୍ଷିତ ରଖିବେ ଏବଂ ନୋଡାଲ ସେଣ୍ଟରରେ ଥିବା ଡେସ୍ପାଚ୍ ଟିମ୍, ଯେଉଁ ଆମର ସେଠି ଜଣେ ଟିମ୍ ଆଭେଲେବୁଲ୍ ଥିବେ, ନିକଟରେ ଦଖାଇ ରହିବେ। ନେକ୍ସଟ ଆମର କହିଛି, ପ୍ରତ୍ୟେକ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବା ପୂର୍ବରୁ ଦୁଇ ଜଣ ପରୀକ୍ଷାର୍ଥୀଙ୍କ ଦସ୍ତଖତ ନେବା ଜରୁରୀ। ଠିକ୍ ଅଛି। ନେକ୍ସଟ କହିଛି, ସମୟ ପୂର୍ବରୁ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବାକୁ ଦଣ୍ଡନୀୟ ଅପରାଧ ଭାବେ ଗ୍ରହଣ କରାଯିବ। ଯଦି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର, ମାନେ ଟାଇମ୍ ପୂର୍ବରୁ ଯଦି ଖୋଲାଯିବ, ତାହେଲେ ତାକୁ ଅପରାଧ ମାନାଯିବ। ପ୍ରଶ୍ନପତ୍ର ଷ୍ଟ୍ରଙ୍ଗ ରୁମ୍ରୁ ରଖିଥିବା ଆମର ପୂର୍ବରୁ ସେଣ୍ଟର ସୁପରିନଟେଣ୍ଡେଣ୍ଟଙ୍କ ସ୍ଥାନୀୟ ଥାନାକୁ ଖବର ଦେବେ। ନେକ୍ସଟ, ପରୀକ୍ଷା ସମ୍ପର୍କିତ ସମସ୍ତ ସୂଚନା ବୋର୍ଡ଼କୁ ଜଣାଇବା ଲାଗି ଚଳିତ ବର୍ଷ ଅନଲାଇନ୍ ବ୍ୟବସ୍ଥା କରାଯାଇଥିଲା। ଏକ ନିର୍ଦ୍ଦିଷ୍ଟ ସୁପାରି ମାଧ୍ୟମିକ ସେଣ୍ଟର ସୁପରିନଟେଣ୍ଡେଣ୍ଟ ମାନେ ଏଥର ରିପୋର୍ଟ କରିବେ। ପ୍ରତିଦିନ ପରୀକ୍ଷା ଶେଷ ପରେ ଅପରାହ୍ନ 2ଟା ସୁଦ୍ଧା କ'ଣ ହେବ ନା ରିପୋର୍ଟ କରିବାକୁ ହେବ। ଏଥିରେ ସେଣ୍ଟର ନାମ, ସ୍କୁଲ ନମ୍ବର, ଜିଲ୍ଲା, ସେଣ୍ଟର କୋଡ଼୍, ପରୀକ୍ଷାର୍ଥୀଙ୍କ ସଂଖ୍ୟା, ଅନୁପସ୍ଥିତ ପରୀକ୍ଷାର୍ଥୀଙ୍କ ସଂଖ୍ୟା ବା ଆବସେଣ୍ଟ ଥିବା ପିଲା ସମେତ ବିଭିନ୍ନ ତଥ୍ୟ ଅପଲୋଡ଼ ରହିବ, ତା ସାଙ୍ଗରେ ଉପଲବ୍ଧ କରାଯିବ ବୋଲି ନିର୍ଦ୍ଦେଶନାମା ଉଲ୍ଲେଖ କରାଯାଇଛି। ବୁଝିପାରିଲ ସମସ୍ତେ? ତ ଏଇଟା ରହିଥିଲା କମ୍ପ୍ଲିଟ୍ ଅପଡ଼େଟ୍। ଆଉ ଏଥର ସମସ୍ତେ ଜାଣ କି ବୋର୍ଡ଼ ଏକ୍ଜାମ୍ ପୁରା ଷ୍ଟ୍ରିକ୍ଟଲି ହେବ। ବୁଝିପାରିଲ? ତ ସମସ୍ତେ ଭଲସେ ପୁରା ପ୍ରାକ୍ଟିସ୍ କରିକି ଯାଇଥିବ କମ୍ପ୍ଲିଟ୍ ଭାବରେ। ସୋ I Hope ସମସ୍ତଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା। So thanks to all my viewers for watching my videos and supporting me. Bye bye.